ଡରୁଛୁ କାହିଁକି ୟା ଭିତରେ ଭର୍ତ୍ତିକ ଅଛି ଦେଇଦବା ଋଣ ମୁକ୍ତ ହେଇଯିବା ଏଥିରେ କଣ ଅଛି କଣ ଆଇଡିଆ ଆମେ ମାତ୍ର 90 ଟଙ୍କା ବେ ତା ମାମୁରୁ ମୋ ପଇସା ମୋତେ ଖାଇବି ନାହିଁ। ନମସ୍କାର ଆଜ୍ଞା। ନମସ୍କାର। ଭଲ କଣ ମାନେ ଭେଡ଼ା ଭାଇ ଭଲ ତ? ଏକଦମ ଭଲ ନା, ବୁଝିଲୁ ଭାଇନ, ତତେ ଦୁଧ ବାକି ଦେଇ ଆମେ ପୁରାପୁରି ଭଲରେ ଅଛୁ। ଦୁଧ ଡାଲି ଚାଉଳ ମୋ ଦୋକାନ ଅବସ୍ଥା କଣ ହେଲାଣି? ମୋ ଭାଇ ଖାଉଛି ପାଣି ଆଉ ମୁଁ ଖାଉଛି କୁଣ୍ଡା। ତମେ ଖାଉ ପଛେ କୁଣ୍ଡା, ମୋ ଦୋକାନ ହେଇଗଲାଣି ଲଣ୍ଡା। ରଖ ତମର ଡାଲି ଚାଉଳ ଆଉ ତମର ଦୁଗ୍ଧ, ମୂଳର ତ ମୂଳରେ ଦେଖା ନାହିଁ, ସୁଧ କଥା କିଏ ପଚାରୁଛି? କାଣ ମୋର ଉଠକଲୁ ଅନାଥ ପିଲା, ବାପାର ପରିଚୟ ନାହିଁ ମୋର, କେମିତି ବଞ୍ଚିଥାନ୍ତି? ଆରେ କଣ ଖାଇ ବଞ୍ଚିଥାନ୍ତି? କେମିତି ବଞ୍ଚାଇଥାନ୍ତି ମୋ ବେମାରିଆ ମାଆକୁ? କିନ୍ତୁ ତମକୁ ମୋ ପାଇଁ କଷ୍ଟ ହବନି, କାରଣ କାରଣ ଡାକ୍ତର କହିଛନ୍ତି 3,00,000 ଦରକାର। ଅପରେସନ ହବ, ମୁଁ ଏତେ ଟଙ୍କା କୋଉଠୁ ଯୋଗାଡ଼ କରିବି? ମୁଁ ପାରିବିନି, ସେ ଚାଲିଯିବ, ସେ ଚାଲିଗଲେ ମୁଁ ବି ଗୁଡ୍ ବାଏ କହିଦେବି। କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଆକ୍ଟିଂ ସାରି ବାଉଡ଼ିବେ କାଳ ବଳେ। କାୟା କାୟା ରେ, ତୋ ମା କଣ ଆମ ମା ନୁହ? ତୋର ବାକି ଫେରିବା ଦରକାର ନାହିଁ, କହିଥା ସକାଳ 1,000 ବିକିଥିଲି। ତତେ ଆଉ କେ ମିଳିଲାନି ମତେ ଧକ୍କା ମାରିବୁ? କୁଣ୍ଡେଇ ହଉଛି କଣ ମତେ ଧକ୍କା ମାରିବି? ତୁ ମାନେ ତୋ ମାଲା କେବେ ଝୁଣ୍ଟି ପଟିବୁ? ଦିନରେ ଶପଥ ଦେବୁ କଣ କହିବି? ଝୁଣ୍ଟି ପଡ଼ିଲି ନା ଝୁଣ୍ଟି ପଡ଼ିଥିବା, ତୁ ହି ଧକ୍କା ମାରୁଛୁ, ମୁଁ କାଇଁ ତତେ ମାରିବି? ଅବେ କଣ ମଣିଷ ଡରୁଛୁ କାହିଁକି? ୟା ଭିତରେ ଭର୍ତ୍ତିକ ଅଛି ଦେଇଦବା ଋଣ ମୁକ୍ତ ହେଇଯିବା ଏଥିରେ କଣ ଅଛି? କଣ ଆଇଡିଆ? ଆମେ ମାତ୍ର 90 ଟଙ୍କା ବେ ତା ମାମୁରୁ। ନମସ୍କାର। ଭଲ କଣ ମାନେ ଭେଡ଼ା ଭାଇ ଭଲ ତ? ଏକଦମ ଭଲ ନା, ବୁଝିଲୁ ଭାଇନ, ତତେ ଦୁଧ ବାକି ଦେଇ ଆମେ ପୁରାପୁରି ଭଲରେ ଅଛୁ। ଦୁଧ ଡାଲି ଚାଉଳ ମୋ ଦୋକାନ ଅବସ୍ଥା କଣ ହେଲାଣି? ମୋ ଭାଇ ଖାଉଛି ପାଣି ଆଉ ମୁଁ ଖାଉଛି କୁଣ୍ଡା। ତମେ ଖାଉ ପଛେ କୁଣ୍ଡା, ମୋ ଦୋକାନ ହେଇଗଲାଣି ଲଣ୍ଡା। ରଖ ତମର ଡାଲି ଚାଉଳ ଆଉ ତମର ଦୁଗ୍ଧ, ମୂଳର ତ ମୂଳରେ ଦେଖା ନାହିଁ, ସୁଧ କଥା କିଏ ପଚାରୁଛି? କାଣ ମୋର ଉଠକଲୁ ଅନାଥ ପିଲା, ବାପାର ପରିଚୟ ନାହିଁ ମୋର, କେମିତି ବଞ୍ଚିଥାନ୍ତି? ଆରେ କଣ ଖାଇ ବଞ୍ଚିଥାନ୍ତି? କେମିତି ବଞ୍ଚାଇଥାନ୍ତି ମୋ ବେମାରିଆ ମାଆକୁ? କିନ୍ତୁ ତମକୁ ମୋ ପାଇଁ କଷ୍ଟ ହବନି, କାରଣ କାରଣ ଡାକ୍ତର କହିଛନ୍ତି 3,00,000 ଦରକାର। ଅପରେସନ ହବ, ମୁଁ ଏତେ ଟଙ୍କା କୋଉଠୁ ଯୋଗାଡ଼ କରିବି? ମୁଁ ପାରିବିନି, ସେ ଚାଲିଯିବ, ସେ ଚାଲିଗଲେ ମୁଁ ବି ଗୁଡ୍ ବାଏ କହିଦେବି। କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ। ସର୍ବେ
निजो निजो एक्टिंग सारी बाउडी में कालो बोले काया काया रे तो माँ को ना मानु तो रो बाकी पहली बार ओका नहीं कोई था तो ओका रो ओका जट्टा बिकी दिली मेरा ओका कुल कुल या मेरा ओकी था मार ऑपरेशन करे ना वो ¡Ah!